ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ଆମେ କଥା ହେବା ଲେମ୍ବୋଗିନି ଦ୍ୱାରା ଜଡ଼ିତ କେତେ ଗୁଡ଼ାଏ ଆଶ୍ଚର୍ଯ୍ୟଜନକ ତଥ୍ୟ। ଆପଣ ଜାଣିଥିବେ ଲେମ୍ବୋଗିନି କାର୍, ଯାହା ସମସ୍ତଙ୍କର ପସନ୍ଦ ଏବଂ ଫେଭରେଟ୍ ହୋଇଥାଏ। ଏହାକୁ ଅନେକ ଯୁବବର୍ଗ ଓ ଲୋକମାନେ ସେମାନଙ୍କର ଡ୍ରିମ୍ କାର୍ ମଧ୍ୟ କହିଥାନ୍ତି। କିନ୍ତୁ ଲୋକମାନଙ୍କ ଦ୍ୱାରା ଅଧିକ ପସନ୍ଦ ହୋଇଥିବା ଏହି ଲେମ୍ବୋଗିନି ସହିତ ଜଡ଼ିତ କିଛି ଏମିତି ତଥ୍ୟ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଯାହା ବିଷୟରେ ଆପଣ ଚିନ୍ତା ବି କରିନଥିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆରମ୍ଭ କରିବା କାର୍ର ଲୋଗୋ। ଆପଣ ଏହା ତ ଜାଣିଥିବେ, ଉପଭୋକ୍ତା ଦ୍ୱାରା କୌଣସି କମ୍ପାନୀର ଲୋକପ୍ରିୟତା ସେହି କମ୍ପାନୀର ଲୋଗୋ ଦ୍ୱାରା ହୋଇଥାଏ। ଯେତେବେଳେ କୌଣସି ବ୍ରାଣ୍ଡ କିମ୍ବା କମ୍ପାନୀ ବିଶ୍ୱ ପ୍ରସିଦ୍ଧ ହୋଇଥାଏ, ତେବେ ସେହି କମ୍ପାନୀର ଲୋଗୋକୁ ମନେ ରଖାଯାଇଥାଏ। କମ୍ପାନୀକୁ ପ୍ରଚଳିତ କରିବା ପାଇଁ ଲୋଗୋ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଲିମ୍ବୋଗ୍ରିନି ମଧ୍ୟ ଏଥିରୁ ଅଲଗା ନୁହେଁ। ଲିମ୍ବୋଗ୍ରିନିର ଲୋଗୋକୁ ଅତି ସହଜରେ ମନେ ରଖି ହୋଇଥାଏ। କମ୍ପାନୀର ଲୋଗୋ ଉପଭୋକ୍ତାମାନଙ୍କୁ କିଛି ନା କିଛି ସନ୍ଦେଶ ଦେଇଥାଏ। ଲିମ୍ବୋଗ୍ରିନିର ଲୋଗୋ ମଧ୍ୟ ଏମିତି କିଛି ସନ୍ଦେଶ ଦେଇଥାଏ। ଏହି ଲୋଗୋରେ ଥିବା ବୃଷ ଏହି କମ୍ପାନୀର ତାକତ ଆଉ ମଜବୁତକୁ ଦେଖାଇଥାଏ। କିନ୍ତୁ ଏହି ଲୋଗୋ ସିଲେକ୍ଟ କରିବା ପଛରେ କିଛି କାରଣ ଅଛି। ଏହି କମ୍ପାନୀର ମାଲିକ ରାଶିଫଳ ଉପରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଷ୍ଟାର ସାଇନ୍ ଟରେସ୍ ଥିଲା, ଯାହାକୁ ଆମେ ବୃଷ ରାଶି ବୋଲି କହିଥାଉ। ସେଇଥିପାଇଁ ସେ ଏହି ଚିହ୍ନକୁ କମ୍ପାନୀର ଲୋଗୋ ଭାବେ ସିଲେକ୍ଟ କରିଥିଲେ। ଏବେ ଆମେ କଥା ହେବା ଫାଷ୍ଟ ଲେମ୍ବୋଗିନି। ଯଦି ମୁଁ ଆପଣଙ୍କୁ ପଚାରିବି, ଲେମ୍ବୋଗିନି ଦ୍ୱାରା ତିଆରି ହୋଇଥିବା ପ୍ରଥମ ଗାଡ଼ି କେଉଁଟା, ତାହେଲେ ଆପଣ କ'ଣ ଉତ୍ତର ଦେବେ? ଯଦି ଆପଣଙ୍କ ଉତ୍ତର ହେଉଛି ଗୋଟିଏ କାର୍, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛନ୍ତି। ଲେମ୍ବୋଗିନି ଦ୍ୱାରା ତିଆରି ହୋଇଥିବା ପ୍ରଥମ ଗାଡ଼ି ଆମର ଚିନ୍ତାରୁ ମଧ୍ୟ ଅଲଗା ହୋଇଥିଲା। ଆପଣ ଜାଣିକି ନିହାତି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ତଥ୍ୟ ଏହା ହିଁ ଅଛି ଯେ ଲିମ୍ବୋଗିନିର ପ୍ରଥମ ଗାଡ଼ି ହେଉଛି ଏକ ଟ୍ରାକ୍ଟର, ଯାହା ଆଜି ପର୍ଯ୍ୟନ୍ତ ତିଆରି କରାଯାଉଛି। ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲିମ୍ବୋଗିନି କମ୍ପାନୀର ମାଲିକ ଜଣେ ବହୁତ ବଡ଼ ଏକ୍ସପିରିଏନ୍ସ ଏବଂ ପ୍ରଫେସନାଲ୍ ମେକାନିକ୍ ଥିଲେ। ସେ ଟ୍ରାକ୍ଟରର କିଛି ସ୍ପେୟାର ପାର୍ଟ ଏକାଠି କରି ତାପରେ ସେ ଲିମ୍ବୋଗିନି ଟ୍ରାକ୍ଟର ତିଆରି କରିବା ଆରମ୍ଭ କରିଦେଲେ। ଚିନ୍ତା କରନ୍ତୁ, ଯେତେବେଳେ ଆପଣମାନେ ବୁଲିବାକୁ ବାହାରକୁ ଯାଉଛନ୍ତି, ତେବେ ଆପଣମାନେ ଦେଖୁଥିବେ ରାସ୍ତାରେ ପୋଲିସ ଗାଡ଼ି ବହୁତ ସ୍ପିଡ଼ରେ ଯିବାର ଦେଖିବାକୁ ମିଳିଥାଏ। ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ଏହା ଜଣାପଡ଼ିବ ଯେ ସେହି ସବୁ ଗୁଡ଼ାକ ଲିମ୍ବୋଗିନି ହୋଇଥାଏ, ଯାହାକି ପୋଲିସ ଗାଡ଼ି ଭାବରେ ବ୍ୟବହୃତ ହୋଇଥାଏ, କାହିଁକି ନା ଏହା ବହୁତ ସ୍ପିଡ଼ ହୋଇଥାଏ। ଯଦି ଏହା ଆପଣଙ୍କୁ ବିଚିତ୍ର ଲାଗୁଥିବ, ତାହେଲେ ଏଭଳି ବିଚିତ୍ର ଦୃଶ୍ୟ ଆପଣଙ୍କୁ ଇଟାଲୀ ଆଉ ଦୁବାଇରେ ଦେଖିବାକୁ ମିଳିବ। ଏହି ଦୁଇ ଦେଶରେ ଏମର୍ଜେନ୍ସି ସର୍ଭିସ ଏହି କାରକୁ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯେତେବେଳେ ପ୍ରଥମ ଲିମ୍ବୋଗିନି କାର୍ ତିଆରି କରାଯାଇଥିଲା, ସେତେବେଳେ ସେହି କାରରେ ଇଞ୍ଜିନ୍ ନଥିଲା। ଯଦି ଆପଣ ଭାବୁଥିବେ ଏହା କେମିତି ସମ୍ଭବ, କଥା କ'ଣ କି ଲିମ୍ବୋଗିନିର ପ୍ରଥମ କାର୍ ଥିଲା 350 ଜିଟିଭି। ଯେତେବେଳେ ଏହି କାର୍ ଲୋକମାନଙ୍କ ପାଖରେ ଉପସ୍ଥିତ କରାଗଲା, ସେତେବେଳେ ଏହି କାର୍ର ଇଞ୍ଜିନ୍ ବଦଳରେ ଇଟା ରଖାଯାଇଥିଲା, କାରଣ ଏହାର ଇଞ୍ଜିନ୍ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇନଥିଲା। ଏହି କଥା ଟିକେ ମଜାକ ଲାଗୁଥିବ, କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ମଧ୍ୟ। ଆପଣ ଏହା ତ ମାନୁଥିବେ କି ଗୋଟିଏ ଭଲ କାର୍ ତିଆରି କରିବା ପାଇଁ ଅଧିକ ସମୟ ଲାଗିବ। କ'ଣ ଆପଣ ଜାଣିଛନ୍ତି କି ଏହା କେତେ ଅଧିକ ହୋଇଥାଏ? ଯଦି କଥା କହିବା ଲିମ୍ବୋଗିନି କାର୍ର, ତାହେଲେ ଏହା ସବୁ ହାଇ କ୍ୱାଲିଟି କାର୍ ହୋଇଥାଏ, ଯାହାକି ଦୁନିଆର ପ୍ରସିଦ୍ଧ ହୋଇପାରିଛି। ସର୍ବପ୍ରଥମ ଲିମ୍ବୋଗିନି କାର୍ ପ୍ରଡ଼କ୍ସନ୍ 1974 ମସିହାରେ ଆରମ୍ଭ ହୋଇଥିଲା। ଏହି କାର୍କୁ ତିଆରି କରିବାର କାମ 1990 ପର୍ଯ୍ୟନ୍ତ ଚାଲିଥିଲା। ଏହା ବହୁତ ଅଧିକ ସମୟ ହୋଇଥିଲା। ଏହି ଗାଡ଼ିକୁ ତିଆରି କରିବା ପାଇଁ ଯେଉଁ ଲୋକମାନେ ସାମିଲ ହୋଇଥିଲେ, ସେମାନେ ବହୁତ ଚିନ୍ତିତ ଥିଲେ। କିନ୍ତୁ ସେମାନେ ଏତେ ଲମ୍ବା ସମୟରେ ପରିଶ୍ରମ ପରେ ଏମିତି ଏକ ଗାଡ଼ି ତିଆରି କଲେ, ଯାହା ବିଶ୍ୱ ପ୍ରସିଦ୍ଧ ଓ ସବୁଆଡ଼େ ଏହାର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। କ'ଣ ଆପଣ ଜାଣିଛନ୍ତି ଗୋଟିଏ ଲିମ୍ବୋଗିନି କାର୍ର ସବୁଠୁ ଟପ୍ ସ୍ପିଡ଼ କେତେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାର୍ସିଲାଗୋ ଜିଟି, ଯାହାର ଟପ୍ ସ୍ପିଡ଼ 317 କିମି ପ୍ରତି ଘଣ୍ଟା ହୋଇଥାଏ ଏବଂ ଏହାର ପ୍ରାଇସ୍ 1.6 ମିଲିୟନ୍ ଡଲାର, ଯାହାକି କମ୍ ସେ କମ୍ 12 କରୋଡ଼ ବରାବର ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।